Welcome to Mom's Recipes Magic with Ritvik। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ମସଲାଦାର ଚିକେନ୍ ରେସିପି। ଦେଖନ୍ତୁ, ଏଇଟା ଆଖିକି ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ମଧ୍ୟ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 800 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି କ୍ଲିନ୍ କରିକି ହିଁ ରଖିଛି। ଏଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ଭାବେ କାଟି ନେଇଛି। ମୁଁ ତିନୋଟି ପିଆଜକୁ କାଟିକି ନେଇଥିଲି ଏବଂ ଏବେ ଦୁଇଟି ପିଆଜ ଆମେ ବାଟିବା। ଅଦା, ରସୁଣ, ପିଆଜ, ଟମାଟୋ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ କଡ଼େଇ ଗରମ କରି ଆପଣମାନେ 3 ଟେବଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବେ ଏବଂ ଆଳୁକୁ, ଗୋଟେ ଆଳୁକୁ ମୁଁ ଏଠି କାଟି ନେଇଛି, ତାକୁ ଭଲସେ ଫ୍ରାଏ କରିନେବେ, ଡିପ୍ ଫ୍ରାଏ କରିନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଦେନ୍ ତାପରେ ଆମର ସେଇ ସେମ୍ ପ୍ୟାନ୍ରେ ସୁଗାର ଆଡ଼୍ କରିବା ଦ୍ୱାରା ଆମ କରିର ଗୋଟେ ଭଲ କଲର୍ ଆସିବ। ଆଉ କିଛି ଗୋଟା ଗରମ ମସଲା ଆଡ଼୍ କରିବେ। ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରି ସଫ୍ଟ ହେବା ଯାଏ ଭାଜିବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଦେବେନି। ସଫ୍ଟ ହେଲା ପରେ ଆପଣ କ୍ଲିନ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବେ ଏବଂ ତାକୁ ଭଲସେ ମିକ୍ସ କରିନେବେ। ମୁଁ ଏଇ ରେସିପିଟିକୁ ଗୋଟେ ଡିଫରେଣ୍ଟ ୱେରେ ଟ୍ରାଏ କରିଛି। ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଆପଣ ତାକୁ ମିକ୍ସ କରିସାରିଲା ପରେ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଏଇଟାକୁ ଆମେ ହାଇ ଫ୍ଲେମ୍ରେ ହିଁ 5 ମିନିଟ୍ ପାଇଁ କୁକ୍ କରିବେ। ଯଦି ଆପଣ ଦେଶୀ କୁକୁଡ଼ା ନେଉଛନ୍ତି, ତାହେଲେ 10 ମିନିଟ୍ ପାଇଁ ବ୍ରଏଲ୍ କରିବେ। ଦେଖନ୍ତୁ, 5 ମିନିଟ୍ ପରେ ତେଲ ଟିକେ ସାଇଡ଼୍ରେ ମାନେ ଉପରକୁ ଆସିଛି। ତାପରେ ଆପଣମାନେ କ'ଣ କରିବେ? ପେଷ୍ଟ କରି ଯେଉଁ ଅଦା, ରସୁଣ, ଟମାଟୋ ରଖିଥିବେ, ସେଇଟାକୁ ଆଡ଼୍ କରିବେ। ତାକୁ ମିକ୍ସ କରିନେବେ ଭଲସେ। ଭଲସେ ଗୋଳେଇ ଦେବେ, କଷି ନେବେ ମସଲା ସହିତ, ଚିକେନ୍ ସହିତ। ଦେଖନ୍ତୁ, ଏଠି ଚିକେନଟି ଭଲସେ କୁକ୍ ହେଇ ଆସିଲାଣି। ତାପରେ ତାକୁ ଆପଣମାନେ ଆଉ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିନେବେ ଅନ୍ ହାଇ ଫ୍ଲେମ୍। ଚିକେନ୍ କଷେଇବା ଭିତରେ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ନେଇଛି। ସେଥିରେ ଆପଣ 2 ଟେବଲ୍ ସ୍ପୁନ୍ ୱାଟର୍ ଆଡ଼୍ କରି ଏମିତି ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଚିକେନଟା ଏମିତି ହିଁ ଦେଖାଯାଉଛି। ତାକୁ ଆଉ ଟିକେ ଭଲସେ କଷି ନେବେ। ମସଲାଟି ଚିକେନ୍ ସହିତ କଷି ହେଇଗଲା ପରେ ଆପଣ କ'ଣ କରିବେ ନା, ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସର, ସେଇଟାକୁ ଏଠି ଆଡ଼୍ କରିବେ। ଶୁଖା ମସଲା ୟୁଜ୍ କରିବା ଅପେକ୍ଷା ଆପଣ ମସଲା ଗୁଡ଼ିକୁ ଏମିତି ପେଷ୍ଟ କରି ୟୁଜ୍ କରନ୍ତୁ, ତା'ର ଟେଷ୍ଟଟା ବହୁତ ଭଲ ଆସିବ ଶୁଖା ମସଲା ଠାରୁ। ନିଶ୍ଚୟ ଭାବେ ଟ୍ରାଏ କରିବେ। ଦେଖନ୍ତୁ, ମସଲା ସହିତ ଭଲସେ ଚିକେନଟି କଷି ହେଇଯାଇଛି। ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ ଭଲସେ ଆକୁ ଆନଦର 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଚିକେନଟି ଭଲସେ କଷି ହେଇଗଲାଣି। ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ହାଇ ଫ୍ଲେମ୍ରେ ହିଁ କରିଛେ, ଲୋ ଫ୍ଲେମ୍ରେ କରିନେ। ଲୋ ଫ୍ଲେମ୍ରେ କରିଥିଲେ ଏଥିରେ ୱାଟର୍ ରିଲିଜ୍ ହେଇଯାଇଥାନ୍ତା। ଏବେ ମୁଁ ଫ୍ରାଏଡ଼୍ କରି ରଖିଥିବା ଗୋଟେ ପଟାଟୋକୁ ଆଡ଼୍ କରି ନେଇଛି। ତାକୁ ଭଲସେ ମିକ୍ସ କରି ଆଳୁ, ଚିକେନ୍ ସହିତ ମସଲା ଗୁଡ଼ିକୁ ଭଲସେ କଷି ନେବେ। ଦେଖନ୍ତୁ, ଏଠି ମସଲା ଭଲସେ କଷି ହେଇଗଲାଣି। ମୁଁ ଫ୍ଲେମ୍ ଟିକେ ଲୋ କରିଦେଇଥିଲି, ସେଥିପାଇଁ ଏଠି ୱାଟର୍ ରିଲିଜ୍ ହେଇଯାଇଛି। ଆକୁ ଆଉ 5 ମିନିଟ୍ ପାଇଁ ଭଲସେ କଷି ନେବେ। ଚିକେନଟି ମସଲା ସହିତ କଷି ହେବା ନିହାତି ଜରୁରୀ, ନହେଲେ ଟେଷ୍ଟଟା ଭଲ ଆସିବନି। ତାପରେ ଏଇ ଚିକେନ୍ କଷିବା ଟାଇମ୍ରେ ହିଁ ମୁଁ କସ୍ତୁରୀ ମେଥି ଆଡ଼୍ କରି ନେଇଛି। ତାର ଫ୍ଲେଭର୍ ବହୁତ ଭଲ ଆସିବ। ଆପଣ ଚାହିଁଲେ ଲାଷ୍ଟରେ ବି ଆଡ଼୍ କରିପାରିବେ, ବାକି ଏଇ ଟାଇମ୍ରେ ଆଡ଼୍ କରନ୍ତୁ, ମେଥିର ଟେଷ୍ଟଟା ଟିକେ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଚିକେନ୍ କଷାଟା ଏଠି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ମଧ୍ୟ ତାର ସେମ୍ ରହିଛି। ଦେଖନ୍ତୁ, କଷାଟି, ଚିକେନ୍ କଷା ଆମର ଭଲସେ ପୁରା ହେଇଗଲାଣି। ଆପଣମାନେ କ'ଣ କରିବେ, ଏଥିରେ ମୁଁ ଲୁଣ ପକାଇବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି, ସେଥିପାଇଁ କ୍ଷମା କରିବେ। ମୁଁ ଲୁଣ ଟେଷ୍ଟ ଅନୁଯାୟୀ ଆଉ ଗରମ ମସଲା ପାଉଡ଼ର 1 ଟେବଲ୍ ସ୍ପୁନ୍ ଏଠି ଆଡ଼୍ କରି ନେଉଛି। ଦେଖନ୍ତୁ, ଚିକେନ୍ କଷାଟି ଏଠି ହେଇଯାଇଛି। ଆପଣମାନେ ଏଥିରେ ଏବେ 1 କପ୍ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରିବା ଦ୍ୱାରା କରିର ଗ୍ରେଭିର କଲର୍ଟା ଆମର କ'ଣ ହେବ ନା, ସେମ୍ ରିମେନ୍ସ ରହିବ, କିଛି ଚେଞ୍ଜ ହେବନି। 5 ମିନିଟ୍ ପାଇଁ ଫୁଟେଇ ନେବେ। ଦେଖନ୍ତୁ, ଏଠି ହେଇଯାଇଛି ଆମର ଗ୍ରେଭିଟି ଏବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ଆମର ରେଡ଼ି ହେଇଯାଇଛି ମସାଲେଦାର ଚିକେନ୍ କରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏହି ମସାଲାଦାର ଚିକେନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚୟ ଥରେ ଆପଣମାନେ ବନେଇକି ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ମୁଁ ଏଇଟାକୁ ସର୍ଭ କରି ନେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ହେବ। ଦେଖନ୍ତୁ, ମୁଁ ଏଠି ସର୍ଭ କରି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଛି ଗାର୍ନିସିଂ ପାଇଁ। ଆପଣ ଏଟାକୁ ରୁଟି, ପରାଟା, ରାଇସ୍ ସହିତ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଧନ୍ୟବାଦ।